ଆପଣ ଭାରି ରସିକିଆ ଲୋକ ଆଉ ପାଉଡର ମାରି ଅଫିସ ଯାଉଛନ୍ତି ଆଉ ମୋ ପାଖେ ଡିଓ ନାହିଁ ନହେଲେ ଆପଣ କାଖ ତଳେ ଚିପି ଦେଇଥାନ୍ତେ ଏର ଗୋଟେ ଫେରେଲ ଲଭିଲାଣି ନା ନା ସେ ସବୁ ମୁଁ ବ୍ୟବହାର କରେ ନା ଏ ପଣ୍ଡସ ପାଉଡର କେମିତି ଖେଳ ହଉଛି ଦେଖ ଦେଖିଲୁ ଚଷମାଟା ଚଷମାଟା ଦେଖା ଦେଖିଲୁ ଭଲ ଲାଗା ଯାଉଛି ନା ପୁରା ବିକେର ଭଳିଆ ଦେଖାଯାଉଛି ତୁ କୋଉଠୁ କହିଲି ମୁଁ ଗୋଟେ କଲରଟା ଟଲି ଗଲା ଭଳିଆ ମୁଁ କଣ କହୁଛି ମୋ ଭଏସ ଅଫିସର ଟଲି ବାଲା କଥାବାର୍ତ୍ତା କରୁଛି ଦେଲେ ମୋ ପଇସା ଦେଲେ ମୁଁ ଯିବି ଯୋଉ ମୂର୍ତ୍ତି ଥିଲା ବୋତଲ ସେ